ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଦୁଇ ମୃତ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ରାସ୍ତାର ସାଲେସିଂ ଛକ ନିକଟରେ ବାଇକ୍ ଆରୋହୀ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହ ଧକ୍କା ହୋଇଥିଲା, ଫଳରେ ଜଣେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଡାକ୍ତର ସେଠାରେ ଆହତ ନରେନ୍ଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ମୃତକମାନେ ଆମ୍ବଝୁରୀ ଗାଁର ଦୁର୍ଯ୍ୟୋଧନ କହଁର ହୋଇଥିବା ବେଳେ ଅନ୍ୟ ଜଣକ ବିଘ୍ୟାପଡ଼ା ଗାଁର ନରେନ୍ ନାୟକ ବୋଲି ଜଣାପଡ଼ିଛି। ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ପଡ଼ିଶା ପ୍ରଗତି ଦଳ ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁଙ୍କୁ ସର୍ବସମ୍ମୁଖରେ ଜଣେ ପୋଲିସ କର୍ମଚାରୀ ଦୁର୍ବ୍ୟବହାର ଓ ଚାପୁଡ଼ା ମାରିବା ଘୋର ନିନ୍ଦା କରିବା ସହିତ ଏହି ଘଟଣାରେ ଦୋଷୀ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଏକ ଦାବିପତ୍ର ପ୍ରଦାନ କରାଯିବା ସହ ସାମ୍ବାଦିକ ବନ୍ଧୁଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦୃଢ଼ ଦାବି କରିଛନ୍ତି। ଏହି ଘଟଣାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଦଳ ଏହାକୁ ଦୃଢ଼ ନିନ୍ଦା କରିଛି ବୋଲି ମତ ରଖିଥିଲେ। ତେଣୁ ସାମ୍ବାଦିକ ବନ୍ଧୁଙ୍କୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଗଲେ ଓଡ଼ିଶା ପ୍ରଗତି ଦଳ ଚିର ଉପକୃତ ହେବ ଓ ଗଣତନ୍ତ୍ରର ସୁରକ୍ଷା ହେବା ସହିତ ମାନବିକ ଅଧିକାର ରକ୍ଷା ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ସାମ୍ବାଦିକ ମାଡ଼ ଘଟଣା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏକ କାର୍ଯ୍ୟରତ ପୋଲିସ କନେଷ୍ଟବଳ ମାଡ଼ ଘଟଣା ବିରୋଧରେ ଆଜି ନୂଆପଡ଼ା ଜିଲ୍ଲା କମନା ବ୍ଲକର ୱେବ ସାମ୍ବାଦିକ ଆସୋସିଏସନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କମନା ବ୍ଲକ ଉନ୍ନୟନ ଅଧିକାରୀ ଏବଂ ନୂଆପଡ଼ା ଆରକ୍ଷୀଙ୍କ ଉଦ୍ଦେଶ୍ୟରେ କମନା ଥାନା ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଆଗାମୀ ଦିନରେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ସମସ୍ତ ସାମ୍ବାଦିକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। 200 ଗ୍ରାମ ବ୍ରାଉନ ସୁଗାର ଜବତ, 2 ଗିରଫ। ଖୋର୍ଦ୍ଧା ଜିଲ୍ଲାରୁ ବାଇକ୍ ଯୋଗେ ବ୍ରାଉନ ସୁଗାର ଆଣି ଗୋପ ଓ ବେଗୁନିଆ ଅଞ୍ଚଳର ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କରୁଥିବା ଅଭିଯୋଗରେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଅମରେଶ ଦାସ ଓ ତିନାଥ ଭୋଇ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧୀକ୍ଷକଙ୍କ ଶ୍ରୀଯୁକ୍ତ ଅମରେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ମୋବାଇଲ ସ୍କ୍ୱାଡ୍ର ଉପନିରୀକ୍ଷକ ଶ୍ରୀ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଏଏସ୍ଆଇ ଏନ୍ ଜାଗିନୀ ରାଓ, ସୁଭାଷ ଚନ୍ଦ୍ର ମହାପାତ୍ର, ଷ୍ଟାଫ୍ ପୂର୍ଣ୍ଣଚନ୍ଦ୍ର ନାୟକ, ଏସ୍କେ ୱାରିସ ଓ ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ସାମିଲ ଥିଲେ। ଏହି ଚଢ଼ାଉରେ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ପୋଖରୀରେ ବୁଡ଼ି 2 ମୃତ। ଉଦଳାଖୁଣ୍ଟା ଥାନା ଖଡ଼ିଆ ନୂଆସାହି ଗାଁର ପୋଖରୀକୁ 2 ଜଣ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ ଉଭୟ। ଦୀର୍ଘ ସମୟ ଧରି ପରିବାର ଲୋକେ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ନ ମିଳିଥିବାରୁ ଶେଷରେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତକମାନେ ହେଲେ ନୂଆସାହି ଗାଁର ପଞ୍ଚୁ ଦେହୁରୀ ଓ ଲକ୍ଷ୍ୟ ଦେହୁରୀ। ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।